ଓମ୍। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍ତେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ସହିତ ଯଦି ଆମର ସମ୍ପର୍କକୁ ସୁଦୃଢ଼ କରିବାର ଅଛି, ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ସମର୍ପଣ ଭାବର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଯେମିତିକି ମହାଭାରତରେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିବା ଘଟଣା। ଯେପର୍ଯ୍ୟନ୍ତ ଦ୍ରୌପଦୀ ଆର୍ତ୍ତ ଚିତ୍କାର କରି ନିଜର ବସ୍ତ୍ରକୁ ଜାବୁଡ଼ି ଧରିଥିଲେ, ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ତାଙ୍କୁ ଉଦ୍ଧାର କରିନଥିଲେ। ଯେତେବେଳେ ସେ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପିତ ହୋଇ ଦୁଇ ହାତ ଟେକି ଦେଇଥିଲେ, ତତ୍ ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ତାଙ୍କୁ ଉଦ୍ଧାର କରିଥିଲେ। ହଁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆମ ଜୀବନ କାଳରେ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇନାହୁଁ, ସେ ପର୍ଯ୍ୟନ୍ତ ସେ ଆମର ଆର୍ତ୍ତ ନିନାଦ ବା ଆମର ବ୍ୟାକୁଳ ପ୍ରାର୍ଥନାକୁ ସ୍ୱୀକାର କରିବେ ନାହିଁ। ଦର୍ଶକ ବନ୍ଧୁ, ଈଶ୍ୱର ତ ସ୍ଥାନ ଦୃଷ୍ଟିରୁ ବିଲକୁଲ ଦୂରରେ ନାହାନ୍ତି। ସେ କେବଳ ଜ୍ଞାନ ଦୃଷ୍ଟିରୁ ହିଁ ଦୂରେଇ ରହିଥାନ୍ତି। ସେ ତ ଆମର ପାଶେ ପାଶେ ରହିଛନ୍ତି। ଯଦି ଦୂରରେ, ତେବେ ଆମେ ହିଁ ତାଙ୍କଠାରୁ ଦୂରରେ ରହିଅଛୁ, ସେ ପୁଣି ଅଜ୍ଞାନରେ। ଦର୍ଶକ ବନ୍ଧୁ, ସଂସାରର ସର୍ବଶ୍ରେଷ୍ଠ ସମ୍ପର୍କ ହେଉଛି ଜୀବାତ୍ମା ଏବଂ ପରମାତ୍ମାଙ୍କର ସମ୍ପର୍କ। ଜୀବାତ୍ମାମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ। ବୁଦ୍ଧି ବଳରେ ସେ ସମସ୍ତ କଠିନ କାର୍ଯ୍ୟକୁ ମଧ୍ୟ ସିଦ୍ଧି କରିଥାଏ। ଯଦି ଈଶ୍ୱରଙ୍କ ସହିତ ସମ୍ପର୍କ ଭଲ ଅଛି, ତେବେ ସଂସାରର ସମସ୍ତଙ୍କ ସହିତ ସମ୍ପର୍କ ଭଲ ଥାଏ। ପିତାମାତା, ଗୁରୁଜନ, ଅଭିଭାବକ ସମସ୍ତଙ୍କ ପାଖରେ ଉଚିତ ବ୍ୟବହାର ଏବଂ ସମୁଚିତ ସମ୍ପର୍କ ରହିଥାଏ। ଈଶ୍ୱରଙ୍କ ସହିତ ସୁଦୃଢ଼ ସମ୍ପର୍କ ସ୍ଥାପନା କରିବାକୁ ଚାହିଁବା, ତେବେ ତ ନିଶ୍ଚିତ ଭାବରେ ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ପାଇବା ଆବଶ୍ୟକ। ଈଶ୍ୱର କେମିତି ଅଟନ୍ତି? ଦର୍ଶକ ବନ୍ଧୁ, ତାଙ୍କର ସର୍ବପ୍ରଥମ ପରିଚୟ ହେଉଛି ସେ ନିରାକାର ଅଟନ୍ତି। ତାଙ୍କର କୌଣସି ସାକାର ମୂର୍ତ୍ତି ନାହିଁ। ସେ ପରମବ୍ରହ୍ମ ସର୍ବ ଜଗତରେ ବ୍ୟାପକ ହୋଇଥିବାରୁ ତାଙ୍କର କୌଣସି ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇପାରିବ ନାହିଁ। ଈଶ୍ୱର ନିରାକାର ଅଟନ୍ତି। ଈଶ୍ୱର ନିରାକାର ହୋଇଥିଲା ବେଳେ ଆମେ ଯେହେତୁ ଶରୀର ଭିତରେ ଆବଦ୍ଧ ହୋଇ ରହିଛୁ, ତେଣୁ ଆମେ ସାକାର ଅଟୁ। ଦର୍ଶକ ବନ୍ଧୁ, ଆମେ ଉପାସନା କାଳରେ କେମିତି ତାଙ୍କ ପାଖରେ ସମର୍ପିତ ହେବା? ତାଙ୍କୁ ସେତେବେଳେ ସମର୍ପିତ ହୋଇ କହିବା ଉଚିତ, "ହେ ପରମପିତା ପରମବ୍ରହ୍ମ, ଆପଣ ନାରାୟଣ ଅଟନ୍ତି ଏବଂ ମୁଁ ନର ଅଟେ। ଆପଣ ଦେବ ଦେବ ଦେବତାଙ୍କର ମହାଦେବ ଅଟନ୍ତି, ମୁଁ କିନ୍ତୁ ମନୁଷ୍ୟ ଅଟେ। ଆପଣ ସର୍ବଜ୍ଞ ଅଟନ୍ତି, ମୁଁ କିନ୍ତୁ ଅଳ୍ପଜ୍ଞ ଅଟେ।" ଆପଣ ଦର୍ଶକ ବନ୍ଧୁ, ଈଶ୍ୱର ଅନନ୍ତ ଶକ୍ତିର ଅଧିକାରୀ ଏବଂ ଅନନ୍ତ ବଳବାନ ହୋଇଥିଲା ବେଳେ ଆମେ ସହଜରେ ଅତ୍ୟନ୍ତ ଦୁର୍ବଳ ଅଟୁ, ଏପରିକି ନିଜ କାର୍ଯ୍ୟ ନିଜେ କରିବାରେ ମଧ୍ୟ ଅସମର୍ଥ ଅଟୁ। ସେହିପରି ପରମପିତା ଈଶ୍ୱର ସମସ୍ତ ଜୀବାତ୍ମାମାନଙ୍କର ଶାସନକର୍ତ୍ତା ହୋଇଥିଲା ବେଳେ ସମସ୍ତେ ଜୀବାତ୍ମା ତାଙ୍କର ସେବକ ଅଟନ୍ତି। ସେ ସମସ୍ତଙ୍କର ରାଜା ହୋଇଥିଲା ବେଳେ ସମସ୍ତେ ଜୀବାତ୍ମା ତାଙ୍କର ପ୍ରଜା ଅଟନ୍ତି। ସେ ସମସ୍ତଙ୍କର ମାଲିକ ହୋଇଥିଲା ବେଳେ ସମସ୍ତେ ଜୀବାତ୍ମା ତାଙ୍କର ଦାସ ଅଟନ୍ତି। ଏପରି ଭାବରେ ପ୍ରତିଦିନର ଈଶ୍ୱରଙ୍କର ଧ୍ୟାନ ଅବସ୍ଥାରେ ବା ଉପାସନା କାଳରେ ଏପରି ଭାବନା ଜାଗ୍ରତ କରିବା ଏବଂ ତାଙ୍କ ପାଖରେ ସମର୍ପିତ ହେବା ଦ୍ୱାରା ଈଶ୍ୱରଙ୍କର ସହିତ ଆମର ସମ୍ପର୍କ ସୁଦୃଢ଼ ହୋଇପାରିବ ଏବଂ ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବର ଅନୁଗାମୀ ହେବା ଦ୍ୱାରା ଆମର ଜୀବନ ସାର୍ଥକ ଏବଂ ଭଲ ମାର୍ଗରେ ଆଗେଇ ଚାଲିବ। ତେଣୁ ଦର୍ଶକ ବନ୍ଧୁ, ସଂସାରର ସର୍ବଶ୍ରେଷ୍ଠ ସମ୍ପର୍କ ଈଶ୍ୱରଙ୍କର ସମ୍ପର୍କ ଅଟେ। ଏହି ସମ୍ପର୍କରେ କେବେ ଅବହେଳା କରନ୍ତୁ ନାହିଁ, ଯାହାଙ୍କୁ ଭୁଲିଯିବା ଫଳରେ ଆଉ ଜୀବନର ମାନେ କିଛି ରହିନଥାଏ। ତେଣୁ ଆପଣ ଯେଉଁ ସ୍ତରରେ ବି ରହିଥାନ୍ତୁ, ଆପଣ ସାଂସାରିକ ହୋଇଥାନ୍ତୁ, ବୈରାଗ୍ୟ ହୋଇଥାନ୍ତୁ କିମ୍ବା ଯେଉଁ ସ୍ତରରେ ବି ରହିଥାନ୍ତୁ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଭାବନା ଏବଂ ଜାଗ୍ରତ ଭାବନା ସଦାସର୍ବଦା ମନରେ ଜାଗରଣ କରି ରଖିଥାନ୍ତୁ।